ବନ୍ଧୁଗଣ, ଆପଣ ମଧ୍ୟ ଦେଖିଥିବେ ଅଥବା ଅନୁଭବ କରିଥିବେ, ଯିଏ ଅଧିକ ପୂଜାର୍ଚ୍ଚନା କରେ ସିଏ ଦୁଃଖ କଷ୍ଟରେ ରୁହେ, କିନ୍ତୁ ଅଧର୍ମକାରୀ ଲୋକ ଆନନ୍ଦମୟ ଜୀବନଯାପନ କରେ। ଏହି ସବୁ ଦେଖି ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ଉଙ୍କି ମାରିଥିବ ଯେ କାହିଁକି ଭଲ ଲୋକଙ୍କ ସହିତ ଖରାପ ହୁଏ ଏବଂ ଖରାପ ଲୋକଙ୍କ ସହିତ ଭଲ ହୁଏ। କିନ୍ତୁ ଆଜିକାଲି ଲୋକ ଏହି ରହସ୍ୟକୁ ଠିକ୍ ଭାବରେ ବୁଝିପାରି ନାହାନ୍ତି, କାହିଁକିନା ସେମାନେ ଧର୍ମଗ୍ରନ୍ଥକୁ ଠିକ୍ ଭାବରେ ପଢ଼ନ୍ତି ନାହିଁ, ଆଉ ସେଥିରେ ଲେଖା ହୋଇଥିବା ତତ୍ତ୍ୱକୁ ବିଶ୍ୱାସ କରନ୍ତି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି ଭଲ ଲୋକଙ୍କ ସହିତ ଖରାପ ହୁଏ। ହିନ୍ଦୁ ଧର୍ମଗ୍ରନ୍ଥ ମଧ୍ୟରେ ଭାଗବତ ଗୀତା ଏମିତି ଏକ ଗ୍ରନ୍ଥ ଯେଉଁଥିରେ ମନୁଷ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅଛି। ଭାଗବତ ଗୀତାରେ ବର୍ଣ୍ଣିତ କଥା ଅନୁସାରେ ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ବାସୁଦେବ, କୃପା କରି ମୋତେ ଜଣାନ୍ତୁ କି ଭଲ ଲୋକଙ୍କ ସହିତ କାହିଁକି ଖରାପ ଘଟେ ଏବଂ ମନ୍ଦ ଲୋକ କାହିଁକି ସର୍ବଦା ଭଲରେ ରୁହେ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ଏହି ପ୍ରଶ୍ନକୁ ଶୁଣି ମୃଦୁ ହସି କହିଲେ, ହେ ଅର୍ଜୁନ, ମନୁଷ୍ୟ ଯେମିତି ଦେଖେ କିମ୍ବା ଅନୁଭବ କରେ ପ୍ରକୃତରେ ସେମିତି ହୋଇନଥାଏ। ହେ ପାର୍ଥ, ମନ ଦେଇ ଶୁଣ, ପ୍ରତ୍ୟେକ ପ୍ରାଣୀକୁ ତାହାର କର୍ମ ଅନୁସାରେ ଫଳ ମିଳିଥାଏ। ଅର୍ଥାତ୍ ଯିଏ ଖରାପ କର୍ମ କରେ ତାହାକୁ ଖରାପ ଫଳ ମିଳେ ଏବଂ ଯିଏ ଭଲ କର୍ମ କରେ ତାହାକୁ ଭଲ ଫଳ ମିଳିଥାଏ। କାହିଁକି ନା ଖରାପ କର୍ମ ଏବଂ ଭଲ କର୍ମ ମନୁଷ୍ୟ ଉପରେ ହିଁ ନିର୍ଭର କରେ। ନିୟତି ପ୍ରତ୍ୟେକ ବ୍ୟକ୍ତିକୁ ନିଜର ରାସ୍ତା ବାଛିବା ପାଇଁ ସୁଯୋଗ ଦିଏ, କିନ୍ତୁ ମନୁଷ୍ୟ କେଉଁ ରାସ୍ତାରେ ଚାଲିବ ଏହା ତାହାର ନିଜସ୍ୱ ଇଚ୍ଛା। ଅନେକ ଦିନ ପୂର୍ବର କାହାଣୀ। ଗୋଟିଏ ନଗରରେ ଦୁଇ ଜଣ ବ୍ୟକ୍ତି ଥିଲେ। ତାଙ୍କ ମଧ୍ୟରୁ ଜଣେ ଲୋକ ବେପାରୀ ଥିଲେ, ଯେ ସର୍ବଦା ଧର୍ମ ରାସ୍ତାରେ ଥିଲା, ଭଗବାନଙ୍କ ଆରାଧନା କରୁଥିଲା, ପୂଜାପାଠ ଧର୍ମ କାର୍ଯ୍ୟ କରୁଥିଲା। ଯେତେ ଯାହା ହେଲେ ମଧ୍ୟ ସେ ପ୍ରତିଦିନ ମନ୍ଦିରକୁ ଯାଉଥିଲା, ଦାନ ଧର୍ମ କାର୍ଯ୍ୟରେ ମଧ୍ୟ ଅବହେଳା କରୁନଥିଲା। ସେହି ନଗରରେ ଅନ୍ୟ ଏକ ବ୍ୟକ୍ତି ସମ୍ପୂର୍ଣ୍ଣ ବିପରୀତ ଥିଲା। ସେ ପ୍ରତିଦିନ ମନ୍ଦିର ଯାଉଥିଲା ସତ, କିନ୍ତୁ ପୂଜା କରିବାକୁ ନୁହେଁ, ମନ୍ଦିର ବାହାରୁ ଚପଲ ଏବଂ ପଇସା ଚୋରି କରିବା ପାଇଁ। ସେ ଦାନ ଧର୍ମ ପୂଜା ପାଠ କିଛି ମାନୁନଥିଲା। ଏମିତି ସମୟ ବିତି ଚାଲିଲା। ଦିନେ ସେହି ନଗରରେ ପ୍ରବଳ ବର୍ଷା ହେଲା। ସେହି କାରଣରୁ ସେହି ଦିନ ମନ୍ଦିରରେ ପୂଜାରୀ ଛଡ଼ା ଅନ୍ୟ କେହି ନଥିଲେ। ଯେତେବେଳେ ଅଧର୍ମୀ ବ୍ୟକ୍ତି ଜାଣିଲା, ଭାବିଲା ମନ୍ଦିରର ଧନ ଚୋରି କରିବା ପାଇଁ ଏହା ହିଁ ସୁବର୍ଣ୍ଣ ସୁଯୋଗ ଅଛି, ସିଏ ମନ୍ଦିରକୁ ଯାଇ ପୂଜାରୀର ଅଜାଣତରେ ସବୁ ଧନକୁ ଚୋରି କରି ଆଣିଲା। ସେହି ସମୟରେ ଧାର୍ମିକ ମଣିଷ ସେଠାକୁ ଆସିଥିଲା, କିନ୍ତୁ ମନ୍ଦିରର ପୂଜାରୀ ସେହି ଧାର୍ମିକ ବ୍ୟକ୍ତିକୁ ଚୋର ଭାବି ସମସ୍ତଙ୍କୁ ଡାକିଲା। ସମସ୍ତେ ଆସି ସେହି ଧାର୍ମିକ ବ୍ୟକ୍ତିକୁ ଚୋର ଭାବି ଅପମାନିତ କଲେ। ତାପରେ ସେ ମନ୍ଦିରରୁ ବାହାରିଗଲା, କିନ୍ତୁ ବାଟରେ ଗୋଟିଏ ଗାଡ଼ି ସହିତ ଦୁର୍ଘଟଣା ହେଲା ଓ ଆଘାତ ହୋଇଗଲା। ସେତେବେଳେ ସିଏ ସେହି ଅଧର୍ମୀ ଲୋକକୁ ଦେଖିଲା, ଯିଏ ମନ୍ଦିରରୁ ଚୋରି କରିଥିଲା। ସିଏ ନାଚି ଗାଇକି ଯାଉଥିଲା। ସେତେବେଳେ ଧାର୍ମିକ ଲୋକ ଏହା ଦେଖିଲା। ସିଏ କ୍ରୋଧିତ ହୋଇ ଘରକୁ ଯାଇ ଭଗବାନଙ୍କ ସବୁ ଫଟୋକୁ ଫିଙ୍ଗିଦେଲା ଏବଂ ଭଗବାନଙ୍କ ଉପରେ ରୋଷ କରି ନିଜର ଜୀବନକୁ ବିତାଇଲା। ଅଳ୍ପ ଦିନ ପରେ ଦୁହିଁଙ୍କ ମୃତ୍ୟୁ ଘଟିଲା ଏବଂ ଦୁଇ ଜଣ ଯମପୁରକୁ ଗଲେ। ଧାର୍ମିକ ବ୍ୟକ୍ତି ସେହି ଅଧର୍ମୀ ଲୋକକୁ ଦେଖି ଯମରାଜାଙ୍କୁ ପଚାରିଲା, ମୁଁ ସର୍ବଦା ଧର୍ମ କରେ, ପୂଜାପାଠ କରେ, କିନ୍ତୁ ମୋତେ ଜୀବନ ସାରା ନିନ୍ଦା ଅପମାନ ମିଳିଲା, କିନ୍ତୁ ଏହି ଅଧର୍ମୀକୁ ଧନପୂର୍ଣ୍ଣ ବାକ୍ସ ମିଳିଲା କାହିଁକି? ଏହା ଶୁଣି ଯମରାଜା କହିଲେ, ବତ୍ସ, ତୁମ ଧାରଣା ସମ୍ପୂର୍ଣ୍ଣ ଭୁଲ। ପ୍ରକୃତରେ ତୁମର ଯେଉଁଦିନ ଗାଡ଼ି ସହିତ ଦୁର୍ଘଟଣା ହୋଇଗଲା ସେହିଦିନ ତୁମର ଅନ୍ତିମ ଦିନ ଥିଲା, କିନ୍ତୁ ତୁମେ କରିଥିବା ଭଲ କର୍ମ ଯୋଗୁଁ ତୁମର ମୃତ୍ୟୁ ସାମାନ୍ୟ ଆଘାତରେ ବଦଳିଗଲା ଏବଂ ଏହି ଅଧର୍ମୀ ଲୋକ ଭାଗ୍ୟରେ ରାଜଯୋଗ ଥିଲା, ତାହାର ଅଧର୍ମ କର୍ମ ଯୋଗୁଁ ଗୋଟିଏ ଛୋଟ ଧନବାକ୍ସ ମିଳିଲା। ଯଦି ତୁମେ ଭଲ କର୍ମ କରୁଛ ତାହେଲେ ଭଗବାନ ତୁମ ଉପରେ ନିଶ୍ଚୟ କରୁଣା କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ।